ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଛୋଟିଆ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମାଛ ଭାଜୁଥିଲି, ତା ବାବା ଆସିଲେ, କହିଲେ ମୋତେ ମାଛ ଭଜା ପଖାଳ ଦେ। ବାପା ଝିଅ ପାଇଁ ମୁଁ ବାଡ଼ିଦେଲି ମାଛ ଭଜାକୁ ପଖାଳ। ମୁଁ ଯାଇ ଖାଇବିନି, ମୋ ଦେହ ଭଲ ନାହିଁ, ମୋ କାନ ବିନ୍ଧା ହେଉଛି। ତାପରେ ମୁଁ ଚାଲିଲି ବାପା ଝିଅଙ୍କୁ ଖାଇବାକୁ ଦେବା ଭିତରେ ସାଡ଼େ ମାଛ ବସେଇ ଦେଇ ଆସିଛି, ଭାଜୁଛି, କାଳେ ପୋଡ଼ିଛି ବୋଲି। ବାପା ବି ମୋତେ ବହୁତ ହେଲ୍ପ କରୁଛନ୍ତି। ବାବାଙ୍କୁ ତାର ପଚାରିଲି, ମାଛ ଭଜାକୁ ପଖାଳ କେମିତି ଲାଗୁଛି? ନା, ବଢ଼ିଆ ଲାଗୁଛି। ବାପା ଝିଅ ବସି ଖାଇବା ଭିତରେ ସାଡ଼େ କାଳେ ମାଛ ପୋଡ଼ିଛି। ବାପା ଯାହା ମୋତେ ବହୁତ ହେଲ୍ପ କଲେ, ସାଡ଼େ ମାଛଟା ଖେଳେଇ ଦେଲେ। ତାପରେ ମୁଁ ଚାଲିଲି, ରୋଷେଇ ଷ୍ଟାର୍ଟ ମୋର ଚାଲିଲା। ଆମ ବିକି ଖାଲି ଅନେଇଛି କେତେବେଳେ ରୋଷେଇ ସରିବ, ଆମ ଘରମଣି ଆମକୁ ଖାଇବାକୁ ଦେବେ। ଆମ ବିକି ଅନେଇ ବଇଥାଏ ମୁଁ ରୋଷେଇ ଯେତେବେଳେ କରେ, କେବେ ବି ଘର ଭିତରେ ସେ ପଶେନି। ବହୁତ ଭଲ ପୋଷା କୁକୁର ଆମର ସେ ବିକି। ଆଉ ବିକିର ବହୁତ ଭଲ ବୁଦ୍ଧି। ଯେତିକି ତାର ବୁଦ୍ଧି ଅଛି, ଗୋଟେ ମଣିଷମାନଙ୍କର ବି ସେତିକି ବୁଦ୍ଧି। ମାନେ ମୁଁ ରୋଷେଇ କଲା ଭିତରେ ମୁଁ ଟିକେ ଫୁଲ ଗଛ ଆଡ଼େ ଟିକେ ବୁଲି ଆସିଲେ ମୋତେ ବହୁତ ଭଲ ଲାଗେ। ତାପରେ ଆଳୁ ଟିକେ ପକେଇ ଦେଇକି ମସଲା ଟିକେ ଖୁରଖୁର ଖୁରଖୁର କରିଦେଲି। ତାପରେ ଆଉ ଟିକେ ହେଇଗଲା ପରେ ପାଣି ଯୋଗାରି ଦେବି। ସାଙ୍ଗମାନେ, କିଛି ତା ସାଙ୍ଗମାନେ ଅଛନ୍ତି, ମୋ ଭିଡ଼ିଓକୁ ବହୁତ ଭଲ ପାଉଛନ୍ତି, ସପୋର୍ଟ ବି କରୁଛନ୍ତି। ଆଉ କିଛି ଲୋକ ମୋ ଭିଡ଼ିଓ ଦେଖି ପୁରା ଜଳୁଛନ୍ତି, କାହିଁକି ସେ ଏମିତି ଭିଡ଼ିଓ କରୁଛି। ଆରେ ସାଙ୍ଗମାନେ, କିଛି ତ ଅଛନ୍ତି ଦେଖିଲା ପରେ ଭିଡ଼ିଓ ଜଳିବେ। ଆରେ ତମେ ଜଳ, ମୋର କିଛି ଫରକ ପଡ଼ିବନି। ମୋ ଘର ଲୋକ ମୋତେ ସପୋର୍ଟ କରୁଛନ୍ତି, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ଯାହାକୁ ଭଲ ଲାଗୁନି, ସେମାନେ କେବେ ବି ମୋ ଭିଡ଼ିଓ ଦେଖନି, ମୋର ବ୍ଲକ୍ କରିଦେବେ। ଯେଉଁମାନେ ଦେଖୁଛନ୍ତି, ସେମାନେ ହିଁ ଦେଖିଲେ ମୋର ଭଲ। କାହିଁକିନା କିଛି ଲୋକ ଅଛନ୍ତି, ଆମକୁ ଲାଇକ୍ କରୁନାହାନ୍ତି ନା। ମୋ ଝିଅ ବି କ୍ଷୀର ପାଇଁ ଯାଇଥିଲା, କ୍ଷୀର ନେଇକି ଆସିଲା। ବିକି ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ। ଟିକେ ଅପେକ୍ଷା କର। କଥାରେ ଅଛି, ମଣିଷମାନେ ବେଇମାନ ଥାଆନ୍ତି, କାରଣ ତାଙ୍କୁ ଯେତେ ଖାଇବାକୁ ଦିଅ, ଯେତେ ଯାହା କର, ସେମାନେ ବେଇମାନ। କିନ୍ତୁ କୁକୁର ଏତେ ଭଲ, ଯେତେ ଖାଇବାକୁ ଦେଲେ ବି କୁକୁର କେବେ ଭୁଲିବେନି। କିନ୍ତୁ ମଣିଷମାନେ ଭୁଲିଯିବେ, କାହିଁକିନା ମଣିଷମାନେ ହେଉଛନ୍ତି ସ୍ୱାର୍ଥପର। ଯେତିକି ତାଙ୍କୁ ଦେଉଥିବ, ନେଉଥିବ, କରୁଥିବ ତାଙ୍କର ନା ବୋଲ, ସେମାନେ ତୁମକୁ ଇମ୍ପୋର୍ଟାଣ୍ଟ ଦେବେ, କାରଣ ଏ ଜରୁରୀ ମନେ କରିବେ। ଆଉ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର କାମ ହାସଲ ସରିଯିବ, ତୁ କିଏ ନା ମୁଁ କିଏ? ଠିକ୍ କହିଲି କି ନାହିଁ ସାଙ୍ଗ, ମୋତେ କହିବେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ କହିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଠାକୁରଙ୍କୁ ଡାକୁଛି, କୁକୁରମାନଙ୍କୁ ସମସ୍ତେ ଭଲ ଥରେ ଖାଇବାକୁ ରୁହନ୍ତୁ। ଦେଇଥିଲେ ସେ ତମକୁ ସବୁବେଳେ ପାଇଁ ମନେ ରଖିଥିବେ। କିନ୍ତୁ ମଣିଷମାନେ ଯେତେ ତମେ ସାହାଯ୍ୟ କର, ଯେତେ ଉପକାର କର, ସେ ତମକୁ କେବେ ମନେ ରଖିବେନି। କେବଳ ମନେ ରଖିବେ କେତେବେଳେ? ତାଙ୍କର ଯେତେବେଳେ ତମ ତାଙ୍କର କାମ ପଡ଼ିଥିବ, ତାହେଲେ ସେ ତମକୁ ଇମ୍ପୋର୍ଟାଣ୍ଟ ଦେବେ, ତମକୁ ମନେ ପକେଇବେ। ତାଙ୍କର କାମ ସରିଗଲା ପରେ ତମକୁ ଦି ଚାରି ଗୋଇଠା ହିଁ ପକେଇବେ। ଠିକ୍ କହିଲି କି ନା ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। କେହି ରାଗିବେନି ସାଙ୍ଗମାନେ। ଯିଏ ରାଗିବା ଲୋକ, ସିଏ ଅଟୋମେଟିକ୍ ରାଗିବେ। କାହିଁକି ନା ମୋ ଭିଡ଼ିଓ ଟିକେ ଅଧିକ ବଡ଼ ହେଇଯାଇଛି, ସେଥିପାଇଁ କେହି ମୋ ଉପରେ ରାଗିବେନି।